ଗୋଟେ ଜୋରଦାର କରତାଳି ସମସ୍ତଙ୍କ ହାତରୁ ଚାହିଁବି। ଲୋକପ୍ରିୟ ହେଇଥିଲା ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ଯାହାର କଣ୍ଠଶିଳ୍ପୀ ହେଉଛନ୍ତି ମିଷ୍ଟର କୁମାର ଦିଲୀପ ଆମ ପାଖରେ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ସମସ୍ତଙ୍କ ହାତରୁ ଚାହିଁବି। ତାଙ୍କ କଣ୍ଠରୁ ଶୁଣିବା, କିନ୍ତୁ ଟିକେ ଧୀରେ ଧୀରେ ଯିବା, ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଦଶନ୍ତୁ ପ୍ରିୟ ଭଜନ ଛନ୍ଦ ବନ୍ଧୁ, ମା ତାରିଣୀଙ୍କର ଭଜନ ଗାଇସାରିଛେ। ସେଇ ମହାପ୍ରଭୁ ଯଜ୍ଞ ନାରାୟଣ ଯେ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଟିକେ ପବିତ୍ର ନିଆଁ ଗୋଡ଼ା ମାଟିରୁ କୋଟି କୋଟି ଦଣ୍ଡବତ ଜଣାଇବା। ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥ ହେତେ ନମ ନମ, ଶ୍ରୀ ଜଗନ୍ନାଥ ହେତେ ନମ ନମ। ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ସୁନ୍ଦର, କାହିଁକିନା ସଂସାରକୁ ମହାପ୍ରଳୟ କାଳ ମାଡ଼ି ଆସୁଛି, ଆମେ ସମସ୍ତେ ଦୁର୍ଘଟଣାର ସମ୍ମୁଖୀନ ହେଉଛେ। କେତେବେଳେ କରୋନା, କେତେବେଳେ ମହାବାତ୍ୟା, କେତେବେଳେ ଭୂମିକମ୍ପ, କେତେବେଳେ ବଡ଼ ବଡ଼ ଦୁର୍ଘଟଣା, ଯେମିତି ଆମ ସାଙ୍ଗରେ ଘଟିଥିଲା 2023 ମସିହାରେ ଗୋଟେ ଭୟଙ୍କର ରେଳ ଦୁର୍ଘଟଣା, ମହାନାଗା ରେଲୱେ ଟ୍ରାଜେଡ଼ି। 6 ମାସ ପର୍ଯ୍ୟନ୍ତ ଟିଭିରେ ଦେଇଛି, ସମସ୍ତେ ଦେଖିଥିବେ, କିଏ ଦେଖିଛନ୍ତି ଟିକେ ହାତ ଦେଖିବେ। ଏତେ ଭୟଙ୍କର ଦୁର୍ଘଟଣା ଥିଲା, ଶବକୁ ଚିହ୍ନି ପାରିଲେନି 8 ମାସ ପର୍ଯ୍ୟନ୍ତ, ଶବ ମାନେ ପଚିଗଲେ ହସ୍ପିଟାଲରେ। ସେଇ ଭୟଙ୍କର ଦୁର୍ଘଟଣାର ଅଭିନୟଟିକୁ କରି ଦେଖେଇବି ମୁଁ, ମୋ ସାଙ୍ଗରେ ତାଳ ଦେଇ ଭଜନଟିକୁ ଗାଇବେ ବ୍ରହ୍ମାନନ୍ଦ ପଣ୍ଡା। ଅଭିନୟ କରିବାର କାରଣଟି ମୁଁ ଭଜନ ପରେ କରିବି, ତ ଆସନ୍ତୁ ଅଭିନୟରେ ଯିବା। ଅଭିନୟ କରିବା ପୂର୍ବରୁ ଗୋଟେ ଆଶୀର୍ବାଦ ରୂପକ ଜୋରଦାର କରେ ତଳେ ସମସ୍ତ ହାତରୁ ଚାହିଁବି। June 3 ତାପର ଦିନ ଥାଏ ମୋ ମହାପ୍ରଭୁ କାଳିଆ ଶାନ୍ତ କୋଟି କୈବଲ୍ୟ ନାଥ ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମୋ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଡ଼ ଠାକୁର, ଭଉଣୀ ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ, ଶ୍ରୀମନ୍ଦିରକୁ ଛାଡ଼ି, ରତ୍ନ ସିଂହାସନକୁ ଛାଡ଼ି, ମା ଲକ୍ଷ୍ମୀ ଠାକୁରାଣୀକୁ ଛାଡ଼ି ସ୍ନାନ ମଣ୍ଡପକୁ ଆସନ୍ତି କାହିଁକି? ମହାସ୍ନାନ କରିବା ପାଇଁ ଆଜ୍ଞା। କାହିଁ କେତେ ବର୍ଷର ସୁନାକୁଅ ପାଣିରେ ମୋ ମହାପ୍ରଭୁଙ୍କର ମହାସ୍ନାନ ହୁଏ, 108 କୁମ୍ଭ ଜଳ ଲାଗି ହୁଏ ମୋ ମହାପ୍ରଭୁଙ୍କ ଉପରେ ଆଜ୍ଞା। ଆଉ ମୋ ମହାପ୍ରଭୁ ସାରା ବ୍ରହ୍ମାଣ୍ଡକୁ ଗଜବେଶରେ ଦର୍ଶନ ଦିଅନ୍ତି, କାହିଁକି ଜାଣିଛ? ସେହି ତ ଜଗତ ରଥି, ତାର ଦର୍ଶନ ପାଇଲେ ସଂସାରୁ ସକଳ ଜୀବର ମୁକ୍ତି। ଆପଣମାନେ ଜାଣିଥିବେ କେଉଁଠି ମାଆକୁ ଦେଖିବା ପାଇଁ, କେଉଁଠି ଭଗବାନଙ୍କୁ ଦେଖିବା ପାଇଁ କୋଟି କୋଟି ଭକ୍ତଙ୍କ ଭିଡ଼, କିନ୍ତୁ ଆଜ୍ଞା ଆମ ମହାପ୍ରଭୁ ଜଗନ୍ନାଥ ସେ ଲୀଳାମୟ ସ୍ତ୍ରୀୟରେ, ତାଙ୍କ ଲୀଳା ଟିକେ ବିଚିତ୍ର ଆଜ୍ଞା। ତାଙ୍କର ସିନା 12 ମାସେନୀ ସ୍ୱୟଂ ଲୀଳାଚାର, ପ୍ରତି ତପାବନ ଅର୍ଥେ ପ୍ରସାଦ ବାହାର, ଗୋଟିଏ ହେଉଛି ସ୍ନାନ ପୂର୍ଣ୍ଣିମା, ଆଉ ଗୋଟିଏ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥି ମୋ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମୋ ମହାପ୍ରଭୁ ନିଜେ ନା ବଡ଼ଦାଣ୍ଡକୁ ପଳେଇ ଆସନ୍ତି ଭକ୍ତମାନଙ୍କୁ ଦେଖା କରିବା ପାଇଁ, କୁଣ୍ଢେଇବା ପାଇଁ, ଆଲିଙ୍ଗନ କରିବା ପାଇଁ, କରୁଣା ବାଣ୍ଟିବା ପାଇଁ, ଯେଉଁଥିପାଇଁ ସେ ପର୍ବକୁ କ'ଣ କୁହାଯାଏ ଆଜ୍ଞା? ଭକ୍ତ ଆଉ ଭଗବାନଙ୍କର ମିଳନର ପର୍ବ ସତରେ ଆଜ୍ଞା। ପାଇଁ ସେ ଦେଶକୁ ଦେଖିବା ପାଇଁ କାହା ମନରେ ଆଶା ନଥାଏ କହିଲେ ଆଜ୍ଞା? ମୋ ମନରେ ଠିକ ସେମିତି କାହିଁ କେତେ ଦିନରୁ ଆଶାଟିଏ ବାନ୍ଧି ହେଇଥାଏ ଆଜ୍ଞା। ହେଲେ କ'ଣ କରିବି, ମୋ ଘର ସୁଦୂର ବାଲେଶ୍ୱର ଜିଲ୍ଲାରେ, ମୋ ନାଁ ଦିଲୁ, ଏକାକି ବାଲେଶ୍ୱରରୁ ପୁରୀ ଆସି ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ସାହସ ନଥାଏ ଆଜ୍ଞା। ପଚାରିଲି ମୋ ଗାଁର ସାଙ୍ଗ ମୋର ଅନ୍ତରଙ୍ଗ ବନ୍ଧୁ, ତା ନାଁ ହେଉଛି ଜଗା, ମହାପ୍ରଭୁଙ୍କ ନାଁ ଜଗା, ମୋ ସାଙ୍ଗ ନାଁ ଜଗା। ଆରେ ଜଗା, କାଲି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ଆସିଲୁ ଟିକେ ଯିବା ଦେଖି ଆସିବା, ବଡ଼ଦାଣ୍ଡରେ ବୁଲି ଆସିବା ଆଜ୍ଞା। ମୋ ସାଙ୍ଗ ଜଗା କହୁଛି, ନାଇଁ ରେ ଦିଲୁ, ମୁଁ ଗରିବ ପିଲାଟିଏ, ମୋ ବାପା ମା କେଉଁଠି ଏତେ ଟଙ୍କା ଦେବେ, ମୁଁ ତୋ ସାଙ୍ଗରେ ବାଲେଶ୍ୱରରୁ ପୁରୀ ଯିବି ବସ୍ରେ, ଯଦି ଯିବା ଆସିବା କରିବି 1000 ଟଙ୍କା ଲାଗିବ। ଆରେ 1000 ଟଙ୍କା କିଏ, ମୁଁ କିଏ, ମୁଁ ଯାଇପାରିବିନି ରେ। ମୁଁ ତାକୁ କ'ଣ କହୁଛି ଆଜ୍ଞା, ଆରେ ସିଏ ପୁରା ଭାବ ବିନିଦିଆ ଭାବର ଠାକୁର, ତା ଡୋରି ଲାଗିଲେ ଆମେ ନିଶ୍ଚୟ ଯିବା, କରି କରାଉ ଥାଏ ସେଇ ତା ବିନୁ ଅନ୍ୟ ଗତି ନାହିଁ, ସେ ଆମ ଜନ୍ମର କାରଣ, ସେ ଆମ ହସର କାରଣ, ସେ ଆମ ସୁଖ ଦୁଃଖର କାରଣ, ସେ ହିଁ ଆମ ମୃତ୍ୟୁର କାରଣ, କାହିଁକି ବସ୍ରେ ଯିବା ଆମେ? ଏବେ ଏବେ ତ କରମଣ୍ଡଳ ଏକ୍ସପ୍ରେସ୍ ଆସୁଛି ହାଓଡ଼ା ଷ୍ଟେସନରୁ, ଆମେ ତାରି ଦେହରେ ଚଢ଼ିଯିବା, ଯାଇ ଭୁବନେଶ୍ୱର ଓହ୍ଲେଇ ପଡ଼ିବା, ସେଠୁ ଲୋକାଲ ଟ୍ରେନ୍ର ବ୍ୟବସ୍ଥା ଅଛି ସରକାରଙ୍କ ଦ୍ୱାରା, ତାପରେ ଯାଇ ବଡ଼ଦାଣ୍ଡରେ ଓହ୍ଲେଇ କାଲି ମହାପ୍ରଭୁଙ୍କୁ ଦର୍ଶନ କରିବା। କହିଲୁ କେଡ଼େ ଖୁସିର କଥା ଆଜ୍ଞା, ମୋ କଥାରେ ଭାରି ଖୁସି ହେଇଛି ମୋ ସାଙ୍ଗ ଜଗା, ଭାରି ଖୁସି ହେଇଛି, କହୁଛି ସତ କହିଲୁ ଯିଲୁ, ଆମେ କାଲି ଯିବା, ମୁଁ କହୁଛି ନାଇଁ ରେ ଆଜି ଯିବା, ଏଇ ସନ୍ଧ୍ୟା 7 ଘଟିକାରେ ଯିବା। ସେଇଦିନ ସନ୍ଧ୍ୟା 7 ଘଟିକାରେ ମୁଁ ଆଉ ମୋ ସାଙ୍ଗ ଜଗା କରମଣ୍ଡଳ ଏକ୍ସପ୍ରେସ୍ର 3 ନମ୍ବର ବଗିରେ ଚଢ଼ିଗଲୁ ଆଜ୍ଞା। ହଠାତ୍ କିଛି ସେକେଣ୍ଡର ଯାତ୍ରା, ରକ୍ଷା କର, ରକ୍ଷା କର, ଫାଟି ପଡ଼ୁଥାଏ
ଅସ୍ପେଶ ଦୁର୍ଘଟଣା ହେଇ ତାର ତିନି ଖଣ୍ଡ ବଗି ଓଲ ବିଚ୍ଛିନ୍ନ ଛତ୍ର ହେଇଯାଇଛି। ଯୁଆଡ଼େ ଦେଖିବ କୁଡ଼ କୁଡ଼ ଶବ, ସମସ୍ତେ ମରି ପଡ଼ିଥାନ୍ତି, ସମସ୍ତେ ମରି ପଡ଼ିଥାନ୍ତି। ମୁଁ ବି ମଧ୍ୟ କରମଣ୍ଡଳ ଏକ୍ସପ୍ରେସର ତିନି ନମ୍ବର ବଗିରେ ବସିଥାଏ ଆଜ୍ଞା। ମୋ ମୁଣ୍ଡ ଫାଟି ଯାଇଥାଏ, ମୋ ହାତ ଭାଙ୍ଗି ଯାଇଥାଏ, ଶବମାନଙ୍କ ଭିତରେ ମୁଁ ପୋତି ହେଇଯାଇଥାଏ, ମୁଁ ଅଚେତ ହେଇଯାଇଥାଏ, ପାଲଟି ଯାଇଥାଏ ଗୋଟେ ଜୀଅନ୍ତା ଶବ। ଯେତେବେଳେ ଭଦ୍ରକ ବାଲେଶ୍ୱରର ଉଦ୍ଧାରକାରୀ ଦଳମାନେ ଆସି ଟ୍ରେନ୍ ବଗିକୁ କାଟି ପାଖ ପଡ଼ିଆରେ ଶବମାନଙ୍କୁ ପିଙ୍କି ଦେଉଥାନ୍ତି ଆଜ୍ଞା, ମୋତେ ବି ଭାବିଲେ ମୁଁ ଗୋଟେ ଜୀଅନ୍ତା ଶବ। ଯେତେବେଳେ ମୋତେ ନେଇ ପାଖ ପଡ଼ିଆରେ ପିଙ୍କି ଦେଲେ, ମାଟିର ସ୍ପର୍ଶ ପାଇଲି ଆଜ୍ଞା, ହଠାତ୍ ଜିଇଁ ଉଠିଲି, ଚାରିଆଡ଼େ କୋଚିଲି ମୋ ସାଙ୍ଗ ଜଗାକୁ, କାହିଁକିନା ତାକୁ ଆଣିଥିଲି ଜଗତ୍ରନାଥ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ଦେଖେଇବା ପାଇଁ। ବହୁତ କୋଚିଲି ଆଜ୍ଞା, ଚାରିଆଡ଼େ କୋଚିଲି, କୋଉଠି ପାଇଲିନି, ଶୁଣିଲି ମୋ ସାଙ୍ଗ ଜଗାର ମୃତ୍ୟୁ ହେଇ ସାରିଛି। ସେଉଠୁ ଯାଇ ସେ ଭାବ ବିନନ୍ଦିଆ ଭାବର ଠାକୁର ଜଗନ୍ନାଥଙ୍କୁ ମୁଁ ପଚାରିଲି, ଆରେ ତୋ ନାଁ ବି ଜଗା, ମୋ ସାଙ୍ଗ ନାଁ ବି ଜଗା, ତାକୁ ଆଣିଥିଲି ତତେ ଦେଖେଇବା ପାଇଁ, କାଲି ଥିଲା ତୋର ଦେବସ୍ନାନ ପୂର୍ଣ୍ଣିମା, ତୁ ସୁନାକୁ ପାଣିରେ ଗାଧେଇଥାନ୍ତୁ, ଆରେ ଶୁଣିଛି ତୁ ତୋର କୋଉଠି ଭଗତର ପ୍ରାଣ, ତୁ ମୋ ମୁଗୁଣି ଧରିଥିଲୁ, ତୁ ମୋ ମଜା ଉଧାରିଥିଲୁ, ଆଜି ମୋ ସାଙ୍ଗରେ କାହିଁକି ଏମିତି କଲୁ, କହରେ ଜଗା ତତେ ପଚାରୁଛି କହ, ତତେ କ'ଣ ତୋ ସୁନା କୋଡ଼ ପାଣି ନିଅଣ୍ଟ ପଡ଼ିଲାରେ ଜଗା, ତତେ କ'ଣ ତୋ ନରେନ୍ଦ୍ର ପୋଖରୀ ଜଳ ନିଅଣ୍ଟ ପଡ଼ିଲାରେ ଜଗା, ତତେ କ'ଣ ତୋ ମହୋଦଧିର ଜଳ ନିଅଣ୍ଟ ପଡ଼ିଲାରେ ଜଗା, ତୁଏ କୋଟି କୋଟି ଆଡ଼ି ଓଡ଼ିଆଙ୍କ ଆଖି ମୁହଁରେ ମହାସ୍ନାନ କଲୁ, କ'ଣ ସତରେ ଆଜି ଆକାଶ ପଡ଼ିବ ଖସି, ଆଜି ଫାଟିଯିବ ମାଟି, ମହୋଦଧି ବାହୁନିବ ମଥା ପିଟି ପିଟି।